नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करबा हेले प्रथमे हेडलाइंस राज्य रे विकास तळ मुहा गरीबों को मौलिक आवश्यकता देबारे राज्य सरकार विफल पानीय जल जोगाई बारे सबुठु पछरे ओडिसा अर्थनैतिक सर्वे रिपोर्ट रु मिला संगीन तथ्य केन्द्र सरकार को बन्या सहायता घोषणा ओडिसा सहित पांचटी राज्य को अतिरिक्त केन्द्रीय सहायता ओडिसा को मिला 320.94 कोटी पांचटी राज्य पर 1751 कोटी रु अधिक टंकार सहायता राशि गिरफ हेले सुभाष मालिक सुभाष मल्लिक को गिरफ कला कमिशनरेट पुलिस कटक रे नकली घी को नहीं बारंबार चढ़ऊ करुला कमिशनरेट पुलिस दिल्ली रे इस्राएल दूतावास निकट रे विस्फोट विस्फोट रे केही आहत होइ नथिबा सूचना उत्तर प्रदेश महाराष्ट्र एवं अन्य राज्य गुड़िक सुरक्षा व्यवस्था कड़ाकड़ी कलिजुग स्वामी कला कारनामा कला बोली कही स्त्री को घर तड़ीदेला स्वामी पुलिस ठू महिला कमिशन सबुठी नेउरा पर भी निराश पूरी काकटपुर देखा रिपोर्ट बाणीबिहारू गेस्ट हाउस सीसीटीवी फुटेज रु खोलुछि झराफुल मृत्यु रहस्य राकेश राति बिताइथिले रमादेवी छात्री अभियुक्त को कोर्ट फॉरवर्ड कला पुलिस सेपटे न्याय दाबी कले रमादेवी छात्री एवं धरा पड़ी कोस्टल हाईवे नहीं संजय दास वर्मा को मिछ भूल तथ्य देखि राज्यवासी को विभ्रांत करुछन्ति योजना बोर्ड उपाध्यक्ष निर्माण रे बाधक खोद राज्य सरकार 177 नुए 382 किलोमीटर उपकूल राजपथ पर मिली मंजूरी घन कोड़ी जगु घरोई यात्रीबाई बस दुर्घटनाग्रस्त एपरी घटना घटी रायगढ़ जिला विषम कटक थाना अंतर्गत बेथियापड़ा छक निकटस्थ मुनिगा ग्राम निकट रे दुर्घटन रे 4-5 जन गुरुतर थिबा जणा पड़िछि गुरुतर मानकु रायगढ़ जिला मुख्य चिकित्सालय को स्थानांतर करा जायछि बसटी नरसिंहपुर थारु जयपुर भाया सेमिलीगुड़ा जाउथवा समय रे एही दुर्घटना घटितबा सूचना रहिछि तेबे घटनास्थल रु ड्राइवर फेरार थिबा बेले विषम कटक पुलिस पहुंची गुरुतर मानकु उद्धार करिछि तो बर्तमान समय जहाँ बड़ खबर आसी पहुंचुची घन कोड़ी जो घर यात्रीबाई बस दुर्घटनाग्रस्त रायगढ़ जिला विषम कटक थाना अंतर्गत बेथियापड़ा छक निकट रु मुनिगा ग्राम निकट रे दुर्घटना घटी तेज 4-5 जन जहाँ गुरुतर होता सूचना आसूम जनकर मृत्यु जहाँ बर्तमान अपडेट आसी पहुंचुची तेज गुरुतर मानू रायगढ़ जिला मुख्य चिकित्सालय को स्थानांतर कर तेरे बस टी नरसिंहपुर जयपुर भाया सेमिलीगुड़ा जाउथवा समय रे दुर्घटना घटीबा जा सूचना आसुची तबे घटनास्थल ड्राइवर जनक फेरार होई जायतिबा जहां विषम कटक पुलिस पक्षरु सूचना आसुची गुप्तेश्वर कौशल्य आम रायगढ़ प्रतिनिधि आम सहित जोड़ी गुप्तेश्वर क्यों परिस्थिति रे दुर्घटना घटला एवं वर्तमान सुधा अपडेट कौन आसुची केते जण गुरुतर रही केत जन आहत होती केत जन मृत्यु बर्तमान सुधा खबर आसुची हाँ देखते निवेदिता गत काली विलंबित राति बस टी दुर्घटना घटी जना पड़ी बर्तमान जिला मुख्य चिकित्सालय जन मृत्युवरण कर 5-6 जन गुरुतर थी जना पड़ी आमरु जन को ब्रह्मपुर मेडिकल को स्थानांतर कर जना पड़ी आ घन कुड़ी जो बस टी दुर्घटना घटी अच्छी बोल की जहाँ विशेष सूत्र सूचना मिलूची निवेदिता तेज गुप्तेश्वर वर्तमान सुधा पुलिस पहुंचला कि स्थिति कौन कौन ताजा स्थिति कौन रही कहीं जहाँ सूचना दौरान 4-5 जन गुरुतर होने वर्तमान मेडिकल अच्छा तेज बस रेत जन यात्री थे ताजा स्थिति कौन कौन निश्चित भाव निवेदिता देखु घटना स्थल प्रथम पुलिस ही सेठे जा गुरुतर मान को उद्धार कर मेडिकल को स्थानांतर कर बस टी नयागढ़ रु जयपुर भाया सेमिलीगुड़ा जाऊला समय रे आमर विषमगढ़ थाना अंतर्गत बेथियापड़ा गाँ निकट दुर्घटना टी घटी आ बस रे 25-30 यात्री थिले एथिरु गुरुतर 5-6 जन अधिक टिके आहत होइथिबा लोक आ 4 जन सर्वमोट 9 जन आहत होइथिबा जणा पड़ी बस रे 25-30 जन यात्री थिले निवेदिता
ତେବେ ଗୁପ୍ତେଶ୍ୱର, ଯେଉଁ ଆପଣ ଯାହା କହୁଥିଲେ କି 4-5 ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, କେତେ ଜଣ ଆହତ ହୋଇଥିବାର ସୂଚନା ଆସୁଛି? ପ୍ରଥମେ ଜଣେ ଡେଥ୍, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ମୃତ୍ୟୁବରଣ କରିଛନ୍ତି, 4-5 ଜଣ ସାଂଘାତିକ ଗୁରୁତର ହୋଇଛନ୍ତି ଏବଂ ଆଉ କିଛି ଜଣ ଆହତ ହୋଇଛନ୍ତି। ସର୍ବମୋଟ 9-10 ଜଣ ଆହତ ହୋଇଥିବା ଜଣାପଡୁଛି। ଆମ ପାଖରେ ଯାହା ସୂଚନା ଏବେ ବର୍ତ୍ତମାନ ରହିଛି ଯେ ସମସ୍ତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆଉ ଜଣେ ଅତ୍ୟଧିକ ଗୁରୁତର ଯୋଗୁଁ ବରହମପୁର ମେଡିକାଲକୁ ସେ ଜଣଙ୍କୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଗୁପ୍ତେଶ୍ୱର ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲେ ଆମ ରାୟଗଡ଼ା ପ୍ରତିନିଧି ଗୁପ୍ତେଶ୍ୱର କୌଶଲ୍ୟ, ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା 4-5 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଏହା ମଧ୍ୟରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ବସ୍ରୁ 20-30 ଯାତ୍ରୀ ପାଖାପାଖି ଆସୁଥିଲେ, ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। କଟକରେ ନକଲି ଘିଅକୁ ନେଇ କମିଶନରେଟ୍ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ, ସୁବାସ ଘିଅ ମାଲିକ ସୁବାସ ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ଜଗତପୁର ପୋଲିସ ସୁବାସ ମଲ୍ଲିକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ କଟକରେ ନକଲି ସାମଗ୍ରୀର ବ୍ୟବସାୟକୁ ନେଇ ଅନେକ ଦିନ ଧରି ବିଭିନ୍ନ କାରଖାନା ଉପରେ ଚଢ଼ଉ କରୁଥିଲା ପୋଲିସ। ଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ଘଟଣା, ବିସ୍ଫୋରଣରେ କେହି ଆହତ ହୋଇନଥିବା ସୂଚନା ମିଳିଥିବା ବେଳେ ଆଖପାଖରେ ଥିବା ଗାଡ଼ିଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଇସ୍ରାଏଲ ତରଫରୁ ଏହାକୁ ଆତଙ୍କବାଦୀ ଆକ୍ରମଣ ଅଭିହିତ କରାଯାଇଥିବା ବେଳେ ଘଟଣାର ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭାରତ ପକ୍ଷରୁ କୁହାଯାଇଛି। ବିସ୍ଫୋରଣ ପରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଇସ୍ରାଏଲର ବିଦେଶ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ଘଟଣାକୁ ଗୁରୁତର ସହ ନିଆଯାଇଛି ଏବଂ ଦୂତାବାସ ଏବଂ ଏଠାରେ ଥିବା କର୍ମଚାରୀଙ୍କ ସୁରକ୍ଷାର ଆଶ୍ୱାସନା ଦେଇଛନ୍ତି। ସେଭଳି ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଇସ୍ରାଏଲର ନିଜର ସମକକ୍ଷଙ୍କ ସହ କଥା ହୋଇଛନ୍ତି, ପୂରା ଘଟଣା ସମ୍ପର୍କରେ ଇସ୍ରାଏଲକୁ ଅବଗତ କରାଇଛନ୍ତି। ରାଜଧାନୀ ନୂଆଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ଥିବା ଔରଙ୍ଗଜେବ ରୋଡ୍ରେ ଗତକାଲି ବିସ୍ଫୋରଣ ପରେ ଗୃହମନ୍ତ୍ରୀ ଅମିତ ଶାହ ନିଜର ପଶ୍ଚିମବଙ୍ଗ ଗସ୍ତ ବାତିଲ କରିଛନ୍ତି। ପଶ୍ଚିମବଙ୍ଗରେ ଗୃହମନ୍ତ୍ରୀଙ୍କୁ ଆଜି ଓ ରବିବାର 2 ରାଲିରେ ସମ୍ବୋଧନ କରିବାର ଥିଲା। ବିସ୍ଫୋରଣକୁ ନେଇ ସେ କ୍ରମାଗତ ଭାବେ ବରିଷ୍ଠ ଅଧିକାରୀଙ୍କ ସଂସ୍ପର୍ଶରେ ଅଛନ୍ତି। ଚଳିତ ବର୍ଷ ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଶାହ ଜାନୁଆରୀ 30 ଦୁଇଦିନିଆ ଗସ୍ତରେ ପଶ୍ଚିମବଙ୍ଗ ଯିବାର ଥିଲା। ଶନିବାର ସକାଳୁ ଶାହଙ୍କ ଇସ୍କନ ମାୟାପୁରରେ ପହଞ୍ଚିବାର ଥିଲା। ତେବେ ଏହାପରେ ଉତ୍ତର 24 ପ୍ରଗଣାର ଠାକୁର ନଗରରେ ଏକ ଜନସେବାକୁ ସମ୍ବୋଧନ କରିବାର ଥିଲା। ଏହାପରେ ସେ ବିଜେପିର ସାମାଜିକ ଗଣମାଧ୍ୟମ ସହିତ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ହୋଇଥିବା ହିଂସାକାଣ୍ଡ ପାଇଁ ବିଦେଶ ମାଟିରୁ ହୋଇଛି ଷଡ଼ଯନ୍ତ୍ର, ଏଥିପାଇଁ ଅର୍ଥ ଯୋଗାଇଛି ପାକିସ୍ତାନର ଆଇଏସ୍ଆଇ। ନିଷିଦ୍ଧ ଖଲିସ୍ତାନୀ ସଂଗଠନର ବିଦେଶ ଶାଖାରୁ ମଧ୍ୟ ଆସିଛି ବିପୁଳ ଅର୍ଥ, ହାୱାଲା ଓ କ୍ରାଉଡ୍ ଫଣ୍ଡିଂ ମାଧ୍ୟମରେ ଅର୍ଥ ପହଞ୍ଚିଛି ହିଂସା ସୃଷ୍ଟିକାରୀଙ୍କ ପାଖରେ। ଗୋଇନ୍ଦା ସଂସ୍ଥା ହାତରେ ଲାଗିଛି ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା କୃଷକ ଆନ୍ଦୋଳନ ନାଁରେ କିପରି ସାଂଘାତିକ ଷଡ଼ଯନ୍ତ୍ର ରଚାଯାଇଥିଲା ତା'ର ପର୍ଦ୍ଦାଫାସ କରିଛି। ଦିଲ୍ଲୀ ହିଂସା ପାଇଁ ବିଦେଶ ମାଟିରୁ ହୋଇଛି ଷଡ଼ଯନ୍ତ୍ର, ଅର୍ଥ ଯୋଗାଇଛି ପାକିସ୍ତାନର ଆଇଏସ୍ଆଇ। ନିଷିଦ୍ଧ ଖଲିସ୍ତାନୀ ସଂଗଠନର ବିଦେଶ ଶାଖାରୁ ଆସିଛି ବିପୁଳ ଅର୍ଥ, ହାୱଲା ଓ କ୍ରାଉଡ୍ ଫଣ୍ଡିଂ ମାଧ୍ୟମରେ ଅର୍ଥ ପହଞ୍ଚିଛି ହିଂସା ସୃଷ୍ଟିକାରୀଙ୍କ ପାଖରେ। ଗୁଇନ୍ଦା ସଂସ୍ଥା ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦେଶର ରାଜଧାନୀରେ ଗଣତନ୍ତ୍ର ଦିବସ ଭଳି ଜାତୀୟ ଉତ୍ସବରେ ଘଟିଥିବା ହିଂସାକାଣ୍ଡକୁ ନେଇ ଏବେ ସରଗରମ ରହିଛି ପରିସ୍ଥିତି। କୃଷକ ଆନ୍ଦୋଳନ ଆଡ଼ୁଆଳରେ କିଛି ଦେଶ ବିରୋଧୀ ଶକ୍ତି ଯେପରି ଦେଶର ଛବି ଖରାପ କରିଛନ୍ତି ତାକୁ ନେଇ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ ହୋଇଛି। ତେବେ ଏହାରି ମଧ୍ୟରେ ଦେଶର ବିଭିନ୍ନ ଗୁଇନ୍ଦା ଏଜେନ୍ସି ହାତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ସେଥିରୁ ଜଣାପଡ଼ିଛି ଦିଲ୍ଲୀ ହିଂସାକାଣ୍ଡର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି ବିଦେଶ ମାଟିରେ, ସେଥିପାଇଁ ବିଭିନ୍ନ ଉତ୍ସରୁ ଯୋଗାଇ ଦିଆଯାଇଛି ବିପୁଳ ପରିମାଣର ଅର୍ଥ। ସୂଚନା ଅନୁସାରେ ଏଥିରେ ଏକ ପ୍ରମୁଖ ଭୂମିକା ନେଇଛି ଭାରତରେ କ୍ରମାଗତ ବିଶୃଙ୍ଖଳା ସୃଷ୍ଟି କରି ଆସୁଥିବା
ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ଭାରତରେ ନିଷିଦ୍ଧ ବିଚ୍ଛିନ୍ନତାବାଦୀ ଖଲିସ୍ତାନୀ ସଂଗଠନ ବାବର ଖାଲସାକୁ କୃଷକ ଆନ୍ଦୋଳନ ପାଇଁ ଆଇଏସ୍ଆଇ ଯୋଗାଇଛି 5 କୋଟି ଟଙ୍କା। ଏହି ସଂଗଠନର ଜର୍ମାନୀ ଶାଖାକୁ ଦିଆଯାଇଛି ଅର୍ଥ। ସେହିପରି ଇଟାଲୀରେ ସକ୍ରିୟ ଥିବା ଏକ ଖଲିସ୍ତାନୀ ସଂଗଠନର 2 ଜଣ ସଦସ୍ୟ ସନ୍ତୋଖ ସିଂ ଲଲି ଏବଂ ସ୍ୱରଣଜିତ ସିଂ ଗୋତ୍ରା 2 ଲକ୍ଷ ବ୍ରିଟିଶ ପାଉଣ୍ଡ କୃଷକ ଆନ୍ଦୋଳନ ପାଇଁ ଯୋଗାଡ଼ କରିଛନ୍ତି। କାନାଡ଼ାରେ ରହୁଥିବା ଖଲିସ୍ତାନୀ ସମର୍ଥକ ଯୋଗିନ୍ଦର ବସି 3 କୋଟି ଟଙ୍କା ଯୋଗାଇଥିବାର ଜଣାପଡ଼ିଛି। କେବଳ ସେତିକି ନୁହେଁ, ବ୍ରିଟିଶ ଅର୍ଗାନାଇଜେସନ ଅଫ୍ ଶିଖ୍ ଷ୍ଟୁଡେଣ୍ଟସ୍ ଏବଂ ବ୍ରିଟିଶ ଶିଖ୍ କାଉନସିଲର କେତେଜଣ ସଦସ୍ୟ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ସଂଗଠନ ଶିଖ୍ ଫର୍ ଜଷ୍ଟିସ୍ ଏବଂ ଖଲିସ୍ତାନୀ ଟାଇଗର ଫୋର୍ସଙ୍କ ସହ ସମ୍ପର୍କ ରକ୍ଷା କରି ଏଥିପାଇଁ ବିପୁଳ ଅର୍ଥ ସଂଗ୍ରହ କରିଛନ୍ତି। ତେବେ କେବଳ ପାକିସ୍ତାନ, ଇଟାଲୀ, ଜର୍ମାନୀ, କାନାଡ଼ା ବା ବ୍ରିଟେନରୁ ଅର୍ଥ ଆସିନାହିଁ, ବରଂ ଆମେରିକା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରୁ ମଧ୍ୟ ଅର୍ଥ ଯୋଗାଇ ଦିଆଯାଇଛି କୃଷକ ଆନ୍ଦୋଳନ ନାଁରେ ହିଂସାକାଣ୍ଡ ଘଟାଇବା ପାଇଁ। ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରାଯାଇ କ୍ୟାସ୍ କୋରିୟର, ୱେଷ୍ଟର୍ଣ୍ଣ ୟୁନିୟନ, କ୍ରାଉଡ୍ ଫଣ୍ଡିଂ ଏବଂ ବେଆଇନ ଉପାୟରେ ହାୱଲା ଜରିଆରେ ଅର୍ଥ ପହଞ୍ଚିଛି ହିଂସା ସୃଷ୍ଟିକାରୀଙ୍କ ପାଖରେ। ଫେସବୁକ୍ ଏବଂ ଅନ୍ୟ କେତେକ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ କ୍ରାଉଡ୍ ଫଣ୍ଡିଂ ପାଇଁ କ୍ୟାମ୍ପେନ୍ କରାଯାଇ ଗତ ଡିସେମ୍ବର ଏବଂ ଜାନୁଆରୀ ମଧ୍ୟରେ 3 କୋଟି ଟଙ୍କା ସଂଗ୍ରହ କରାଯାଇଛି। ପଞ୍ଜାବରେ କାର୍ଯ୍ୟ କରୁଥିବା ଚରମପନ୍ଥୀ ବିଚାରଧାରାର କିଛି ଏନ୍ଜିଓ, ଆକ୍ଟିଭିଷ୍ଟ ଏବଂ କୃଷକ ସଂଗଠନ ମଧ୍ୟ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାର ଜଣାପଡ଼ିଛି। ବିଦେଶରୁ ଅର୍ଥ ଆଣିବା ପାଇଁ ଯେଉଁ FCRA ଆଇନ ରହିଛି ତାହାର ବ୍ୟାପକ ଉଲ୍ଲଂଘନ ହୋଇଛି। ସଂଗୃହୀତ ହୋଇଥିବା ଅର୍ଥକୁ ଦେଶ ବିଦେଶରେ କୃଷକ ଆନ୍ଦୋଳନର ପ୍ରଚାର ପ୍ରସାର, ଲଜିଷ୍ଟିକ୍ ସପୋର୍ଟ ଏବଂ ଆନ୍ଦୋଳନ ସମୟରେ ମୃତ୍ୟୁବରଣ କରିଥିବା କୃଷକଙ୍କ ପରିବାର ପାଇଁ ଖର୍ଚ୍ଚ କରାଯାଇଛି। ଏପରିକି ପଞ୍ଜାବରୁ ସିନ୍ଧୁ ବର୍ଡର ପର୍ଯ୍ୟନ୍ତ ଆସିବା ପାଇଁ ପ୍ରତ୍ୟେକ ଯାନକୁ 1 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି ଏବଂ କୌଣସି ଯାନ ଭାଙ୍ଗିଗଲେ ସେଥିପାଇଁ ଆହୁରି ଅଧିକ ଅର୍ଥ ଦିଆଯିବାର ବ୍ୟବସ୍ଥା କରାଯାଇଛି। ସିନ୍ଧୁ ବର୍ଡରରେ ଖଲିସ୍ତାନୀ ପତାକା ଉଡ଼ାଇବା ପାଇଁ ଆନ୍ଦୋଳନକାରୀଙ୍କୁ $1,000 ଅଫର୍ ଥିବାବେଳେ ଇଣ୍ଡିଆ ଗେଟ୍ ଏବଂ ରାଜପଥରେ ଖଲିସ୍ତାନୀ ପତାକା ଉଡ଼ାଇବା ପାଇଁ $2,50,000 ଅଫର୍ ରଖିଥିଲେ ଖଲିସ୍ତାନୀ ଷଡ଼ଯନ୍ତ୍ରକାରୀ। ଏଥିରୁ ସ୍ପଷ୍ଟ ହୋଇଛି କୃଷକ ଆନ୍ଦୋଳନ ଆଡ଼ୁଆଳରେ କିପରି ଦେଶରେ ହିଂସା ଏବଂ ବିଶୃଙ୍ଖଳା ସୃଷ୍ଟିର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି ବିଦେଶ ମାଟିରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ରାକେଶର ଗିରଫ ପରେ ବି ଖୋଲିନି ଝରାପୁଲ ମୃତ୍ୟୁ ରହସ୍ୟ। ପୋଲିସ ହାତରେ ଲାଗିଛି ଆଉ ଏକ CCTV ଫୁଟେଜ୍, ଯେଉଁଥିରେ ସ୍ପଷ୍ଟ ହୋଇଛି ଧର୍ମବିହାର ଗେଷ୍ଟ ହାଉସ୍କୁ ଆସିଥିଲେ ଝରାଫୁଲ। ସାଙ୍ଗ ସୋନାଲି ନୁହେଁ, ଅଭିଯୁକ୍ତ ରାକେଶ ସହ ରାତି ବିତାଇଥିଲେ ଝରାଫୁଲ। କିନ୍ତୁ ଝରାଫୁଲର ମୃତ୍ୟୁ କେମିତି ହେଲା ତାହା ଏବେ ବି ରହସ୍ୟାବୃତ ହୋଇ ରହିଛି। ସେପଟେ ପୋଲିସର ରିମାଣ୍ଡ ଖାରଜ ପରେ ଅଭିଯୁକ୍ତକୁ ଯାଜପୁର ଜିଲ୍ଲା ଉପକାରାଗାରକୁ ପଠାଯାଇଛି। ବାଣୀବିହାରରୁ ଗେଷ୍ଟ ହାଉସ୍, ସାଙ୍ଗ ସୋନାଲି ନୁହେଁ, ରାକେଶ ରାତି ବିତାଇଥିଲେ ଝରାଫୁଲ। ରମାଦେବୀ ଛାତ୍ରୀ ମୃତ୍ୟୁର ରହସ୍ୟ ଖୋଲିବ ରାକେଶ। CCTV ଫୁଟେଜ୍ରୁ ସ୍ପଷ୍ଟ, ଭୁବନେଶ୍ୱର ବାଣୀବିହାରରୁ ଓହ୍ଲାଇବା ପରେ ସିଧା ଧର୍ମବିହାର ସାଇରାମ ଗେଷ୍ଟ ହାଉସ୍ ଯାଇଥିଲେ ଝରାଫୁଲ। ସାଙ୍ଗରେ ଥିଲେ ଅଭିଯୁକ୍ତ ରାକେଶ, ଯିଏକି ଝରାଫୁଲଙ୍କୁ ସାଙ୍ଗରେ ନେଇ ଯାଇଥିଲେ ହୋଟେଲ। ସକାଳ 7ଟାରୁ ଝରାଫୁଲଙ୍କ ମୃତଦେହକୁ ନେଇ ସ୍କୁଟିରେ ବାହାରିଥିଲେ 2 ଜଣ। ଇଏ ହେଉଛି ସେଇ CCTV ଫୁଟେଜ୍ ଯେଉଁ ସ୍କୁଟିରେ ଝରାଫୁଲଙ୍କ ମୃତଦେହ ଥିବା ସ୍ପଷ୍ଟ ହୋଇଛି। ସବୁଦିନ ଝିଅମାନେ ଆସୁଛନ୍ତି, ଭେରାଇଟି ଅଫ୍ ଝିଅ ଆସୁଛନ୍ତି। ଝରାଫୁଲର କାହାଣୀ ହେଇଛି ବୋଲି ଏତେ କଥା ପଡ଼ିଛି, ନହେଲେ ଅନେକ କମ୍ପ୍ଲେନ୍ ବି ଦିଆହେଇଛି ଗେଷ୍ଟ ହାଉସ୍ ସିଗ୍ନେଷ୍ଟରେ, କିନ୍ତୁ କିଛି ହେଇପାରୁନି। ଯେହେତୁ କ'ଣ ଉଭୟ ତାର ଏଗ୍ରିମେଣ୍ଟ କରିଛି ଆଉ, କାହିଁକି ଜଣେ ବାବୁ ଆମର ସାମ୍ବାଦିକ ବନ୍ଧୁ ଆସିଥିଲେ, ସେ କହିଲେ ଆପଣ CCTV ଟିକେ ଦେଖିବା ବୋଲି ଆମେ ରିକ୍ୱେଷ୍ଟ କଲାପରେ ଆମେ ଦେଖିଲୁ। ଦେଖିବା ଭିତରେ ସକାଳ 7:15 ଭିତରେ ସେ ଯାଇଛନ୍ତି ଏଠୁ ଆଉ, କିନ୍ତୁ ଇଣ୍ଟରେଷ୍ଟିଂ କଥା ସିଏ ଝରାଫୁଲ କି ନାହିଁ ଆମେ କହିପାରିବାନି, କିନ୍ତୁ ଝିଅ ଯାଇଛନ୍ତି। ସିଏ ପୁଅ ଟେକିକି ନେଉଛି, ଝିଅ ଖରାପ ମାନେ ବେହୋସ ହେଇଥିଲା, ସବୁ ଠିକ 3 ଜଣ। ଏବେ ଶୁଣନ୍ତୁ ପୁରା ଘଟଣା। ଝରାଫୁଲର ମୃତ୍ୟୁ ପାଇଁ ପ୍ରେମିକ ରାକେଶ ଉପରେ ସନ୍ଦେହ କରୁଥିଲେ ପରିବାର ଲୋକେ, ଆଉ ଏହା ପରେ ରାକେଶ ନାଟକୀୟ ଢଙ୍ଗରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିଥିଲା। ଏହାପରେ ସାମ୍ନାକୁ ଆସିଛି ରାକେଶର ରାକ୍ଷସ ଚେହେରା। ବାଣୀବିହାରରୁ ଝରାଫୁଲ ବସ୍ରୁ ଓହ୍ଲାଇବା ପରେ ଯାଇଥିଲେ ଧର୍ମବିହାର ଗେଷ୍ଟ ହାଉସ୍, କିନ୍ତୁ ବାପା ଫୋନ୍ କରିବାରୁ ସାଙ୍ଗ ସୋନାଲି ରୁମ୍ରେ ଫ୍ରେଶ୍ ହେବାକୁ ଯାଇଥିବା କହିଥିଲେ ଝରାଫୁଲ। ଫୋନ୍ ସ୍ୱିଚ୍ ଅଫ୍ ରହିବା ପରେ ରାତି 12ଟାରେ ଝରାଫୁଲ ଭାଇଙ୍କ ମେସେଜ୍ର ରିପ୍ଲାଇ ଦେଇଥିଲେ। ଏବେ ବଡ଼ ପ୍ରଶ୍ନ, ସେ ମେସେଜ୍ ରାକେଶ ନା ଝରାଫୁଲ ଦେଇଥିଲେ? ରାକେଶ ସାଙ୍ଗରେ ଥିବା ଆଉ ଜଣକ କିଏ, ଯାହା ଏବେ ରହସ୍ୟାବୃତ ହୋଇ ରହିଛି?
ଯାଜପୁର ପୋଲିସ ଅଭିଯୁକ୍ତ ରାକେଶର ଡାକ୍ତରୀ ପରୀକ୍ଷା ପରେ ତାକୁ କୋର୍ଟ ଚାଲାଣ କରିଦେଇଛି। ମହିଳା କମିଶନ ସଜମେ ତଦନ୍ତ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ପ୍ରଥମ ତ ସେ ପ୍ରେମ ସମ୍ପର୍କ ନେଇକରି ହତ୍ୟାକାଣ୍ଡ କ'ଣ ଗୋଟେ ଘଟିଥିବ ବୋଲି ଏଟା ମୁଁ ଅଭିଯୋଗ କରିଥିଲି। ନା ଅଲଗା କୌଣସି ଦିଗ ଆପଣ ଦେଖୁଛନ୍ତି? ୟା ପରେ ତ ଅଲଗା କିଛି ଦିଗ ସେମିତି ଦେଖିପାରୁନି ମୁଁ। ତା ପାଖରୁ ଯାହା ବୟାନ ବାହାରିବ ତାପରେ ହିଁ ଜଣାପଡ଼ିବ ଯେ କେତେ ଦୂର କ'ଣ ଘଟଣାଟା ଇଏ ହେଇଛି। ବର୍ତ୍ତମାନ ଜଣେ ଆକ୍ୟୁଜ୍ କଷ୍ଟଡ଼ିରେ ଅଛି, ଇନ୍ଭେଷ୍ଟିଗେସନ୍ ଚାଲିଛି, ତାକୁ ଇଣ୍ଟରୋଗେଟ୍ କରାହେଉଛି। ଇନ୍ଭେଷ୍ଟିଗେସନ୍ର ଆଉ କିଛି ଷ୍ଟେଜ୍କୁ ଆସିଲା ପରେ ଆମେ ଫର୍ଦର ଇନ୍ଫର୍ମେସନ୍ ସେୟାର କରିପାରିବୁ। ଏଭଳି ଦୁର୍ଘଟଣା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଯେଉଁମାନେ ଏଭଳି ଘଟଣାକୁ ଘଟେଇଛନ୍ତି ଆପଣଙ୍କ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, ସେମାନେ ବହୁତ ତତ୍ପରତା ସହିତ କାର୍ଯ୍ୟଧାରା ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଦୋଷୀ ପାଇଯିବେ ଏବଂ ସେ ମଧ୍ୟ ଆଇନଗତ ଭାବରେ ଯାହା ଦଣ୍ଡ ଅଛି ତାହାକୁ ନିଶ୍ଚିତ ଭାବରେ ନ୍ୟାୟାଳୟ ତାକୁ ସ୍ଥିର କରିବେ। ଏବେ ବି ରହସ୍ୟବୃତ ଝରାଫୁଲଙ୍କ ମୃତ୍ୟୁ ରହସ୍ୟ। ରାକେଶର ଆତ୍ମସମର୍ପଣ ପରେ ଏବେ ପ୍ରଶ୍ନ ଉଠୁଛି, ହୋଟେଲରେ ରାକେଶ ସହ ଆଉ କିଏ ଥିଲା? ଭୁବନେଶ୍ୱରରୁ ଯାଜପୁର ସ୍କୁଟିରେ ମୃତଦେହ ନେଇଥିଲେ ନା ବ୍ୟବହାର ହୋଇଥିଲା ଗାଡ଼ି? ଯାଜପୁର କୁଆଖିଆରେ ମୃତଦେହ ଫୋପାଡ଼ି ଦେଇ ଯିବା ପଛର କାରଣ କ'ଣ? ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ସହ ଧର୍ମଶାଳାରୁ ଆନନ୍ଦ ମହାରଣା ଏବଂ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଝରାଫୁଲକୁ ନ୍ୟାୟ ପାଇଁ ଏକାଠି ହେଲେ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ। ବିଶ୍ୱବିଦ୍ୟାଳୟର ଗେଟ୍ ବାହାରେ ଶ୍ରଦ୍ଧାଞ୍ଜଳି ଦେବା ସହ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବିଶ୍ୱବିଦ୍ୟାଳୟ ଓ ହଷ୍ଟେଲର ଛାତ୍ରୀଙ୍କ ସମେତ କୁଳପତି, ଅଧ୍ୟାପିକା ପ୍ରମୁଖ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରମାଦେବୀ ୟୁନିଭର୍ସିଟି ପରିବାର ତରଫରୁ ଆମେ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ। ଆଉ ପିଲାମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି, ମୋତେ ଜଣାଇଲେ। ତେଣୁ ମୁଁ ଆଉ ମୋର ଆମର ଚେୟାରମ୍ୟାନ୍ ପିଜି କାଉନସିଲ୍ ମଧ୍ୟ ଆମେ ଆସିକି ଶ୍ରଦ୍ଧାଞ୍ଜଳି ଦେଲୁ। ଦୁଃଖ ବିଷୟ ତ ନିଶ୍ଚିତ ଭାବରେ, କିନ୍ତୁ ପୋଲିସ ତା'ର କାମ କରିବ, ଯିଏ ଦୋଷୀ ତାଙ୍କ ଦଣ୍ଡ ପାଇବା ଦରକାର। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକଙ୍କୁ ହତ୍ୟା ଘଟଣାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏବିଭିପି ପକ୍ଷରୁ କେଉଁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଦ୍ୟାର୍ଥୀ ପରିଷଦ ତରଫରୁ ରାଜ୍ୟ ସରକାରଙ୍କୁ ଭର୍ସନା କରାଯାଇଥିବା ବେଳେ ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା ମହିଳା ମୃତ୍ୟୁ ରୋକିବା ଏବଂ ନାରୀ ସୁରକ୍ଷା ପାଇଁ ଦାବି କରାଯାଇଛି। ଝରାଫୁଲ ନାୟକ ତାକୁ କିପରି ଭାବେ ଭୁବନେଶ୍ୱରରେ କିଛି ଦୁର୍ବୃତ୍ତମାନେ ହତ୍ୟା କରି ଯାଜପୁର ଭଳି ଜିଲ୍ଲାରେ ତାଙ୍କୁ ଗୋଟେ ସ୍କୁଟିରେ ଆଣି ଫିଙ୍ଗି ଦେଇ ପାରୁଛନ୍ତି। ତ ଆମେ ରାଜ୍ୟ ସରକାରଙ୍କୁ ଏତିକି ଆମର ହେଉଛି ଏତିକି ଆମେ ଅନୁରୋଧ କରୁଛୁ ଯେ ଯେମିତି ଆମର ଯେତେ ଭଉଣୀମାନେ ଅଛନ୍ତି ସେମାନଙ୍କୁ କେମିତି ଆମର କୁନ୍ଦୁଲି ପିଢ଼ି ହେଲା, ପରି ହେଲା, ଜରାପୁଲ ନାୟକ ହେଲା, ସମସ୍ତଙ୍କୁ କେମିତି ନ୍ୟାୟ ମିଳିବ ସେଥିପାଇଁ ଆମେ ଦାବି ଆଜି ରଖିଥିଲୁ। ବୁର୍ଲା ଥାନା ତିହିକିପାଲି ଗାଁର ସୁଶୀଳ ଭୋଇଙ୍କୁ ବୁର୍ଲା ଥାନାର ପୋଲିସ କର୍ମଚାରୀ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଶୁକ୍ରବାର ଦିନ ଗାଁର ବସୁ, ଅର୍ଜୁନ ଓ କିଛି ପୋଲିସ କର୍ମଚାରୀ ସୁଶୀଳଙ୍କ ଘରକୁ ଆସି ଏକ ସାଧା କାଗଜରେ ଦସ୍ତଖତ କରିବା ପାଇଁ ସୁଶୀଳଙ୍କୁ କହିଥିଲେ। ହେଲେ ସୁଶୀଳ ଦସ୍ତଖତ ପାଇ ମନା କରିଥିବାରୁ ଘରୁ ଉଠାଇ ଗାଁ ଦାଣ୍ଡରେ ଗୋଡ଼ ହାତ ଅଣ୍ଟାରେ ଅମାନୁଷିକ ଭାବେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ସମ୍ବଲପୁର ସଦର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ରାତ୍ରି 4 ଆସିଲେ ମୁରାବାକୁ ପିଟା ମରା କହିଛନ୍ ପୋଲିସ ମାନେ ଆସିକରି, ବୁର୍ଲାର ପୋଲିସ ମାନେ ଆସିକରି ପିଟା ମରା କହିଛନ୍। ଆମେ ଘରେ ସବୁ ଶୋଇ ପଡ଼ିଥିଲୁ, ଆଉ ଏଇଟା ବସୁ ଡାକି ଆଣିଥିଲା। ସେ କି କାଁ କରିଛି ଯେ ଆମେ ଟେକି ପାରିଲୁ ଗ୍ରାମ ରଖି ଥାନାର 4 ରାତିରେ 4 ଆସିକି ପିଟା ମରା 10-12 ଲୋକ ଥିଲେ। ମୁଁ ଆମେ ନା ଲୁକି ସବୁ ଥିଲୁ। ଘଟଣା ଜମି ହିସାବରେ ଆଇଲେ ଗଲା ରାତି 4 ବସୁ, ଅର୍ଜୁନ ଆର୍ ପୋଲିସ ଆର୍ ମୋତେ ଏଟା ନଙ୍ଗଲା ବୁତଲା ଘରୁ ଘିତେଲ ପିଟତେଲ ନେଲେ ମଝା ଗାଁ ଖୋଲିକି। ସେମାନେ କାଣା ପୋଲିସ ବାଲା
ସେ ଜମି ହିସାବରେ ପିଟିଲେ ଖାଲି ହେଟା ଉପରେ କାଁ ଥିଲେ ନା ଯେନ୍ ଆସିକରି ହଟା କଲା ମୋର ଜମି କରୁଥିନ ବଳେ ଭୋଇ ସମ୍ବଲପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା ବେଳେ କ'ଣ ପାଇଁ ସୁଶୀଲଙ୍କୁ ମାଡ଼ ମରାଗଲା ଏବଂ ପୋଲିସ ଅଧିକାରୀ ଜଣଙ୍କ କାହିଁକି ତାଙ୍କୁ ମାଡ଼ ମାରିଲେ ଏବଂ ଯେଉଁ ସାଧା କାଗଜରେ ଦସ୍ତଖତ କରିବା କଥା କୁହାଯାଉଛି କାହିଁକି ତାଙ୍କୁ ସାଧା କାଗଜରେ ଦସ୍ତଖତ କରିବା ପାଇଁ କୁହାଯାଉଥିଲା। ନିବେଦ ଦେଖନ୍ତୁ, ଏ ଘଟଣା ହଉଛି ବୁର୍ଲା ଥାନା ଅନ୍ତର୍ଗତ ଟିହିଙ୍କିପାଲି ଗ୍ରାମର ଘଟଣା। ଯେତେବେଳେ ଗତକାଲି ସନ୍ଧ୍ୟାରେ ଟିହିଙ୍କିପାଲି ଗ୍ରାମର ଯେଉଁ ସୁଶୀଲ ଭୋଇ ସମ୍ବଲପୁର ସଦର ହସ୍ପିଟାଲରେ ଭର୍ତ୍ତି କରାଗଲା, ସେ ସମୟର କଥା ଜଣାପଡ଼ିଥିଲା ଯେ ଗତକାଲି ବା ଶୁକ୍ରବାର ଭୋର ସକାଳ ସମୟରେ ଗ୍ରାମର ଆଉ ଦୁଇ ଜଣ ଯୁବକ ଆଉ କିଛି ପୋଲିସ କର୍ମଚାରୀ ସୁଶୀଲଙ୍କ ଘରକୁ ପ୍ରବେଶ କରିଥିଲେ ସକାଳୁ ଭୋର ସକାଳୁ 4 ସମୟରେ। ଏହି ସମୟରେ ଏକ ସାଧା କାଗଜ ତାଙ୍କ ହାତରେ ଆଣିଥିଲେ ଓ ସୁଶୀଲଙ୍କୁ ବାଧ୍ୟ କରିଥିଲେ ଯେ ସାଧା କାଗଜରେ ଦସ୍ତଖତ ଦେବା ପାଇଁ, କିନ୍ତୁ ସୁଶୀଲ ସିଧାସଳଖ ଦସ୍ତଖତ ଦେବା ପାଇଁ ମନା କରିଥିଲେ। ତ ତାକୁ ନେଇକି ଯେଉଁ ଦୁଇ ଜଣ ଯୁବକ ଥିଲେ ଗାଁର ଦୁଇ ଜଣ ଯୁବକ ଓ ପୋଲିସ କର୍ମଚାରୀ ତାଙ୍କ ଆସିଥିଲେ, ତାକୁ ଘରୁ ଉଠାଇ ଆଣିଥିଲେ, ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଥିବା ମଧ୍ୟ ଯାହା ସୁଶୀଲ ମଧ୍ୟ ଅଭିଯୋଗ କରିଥିଲେ। ଆପଣ ସୁଶୀଲ ମଧ୍ୟ ଯାହା କହୁଥିଲେ ତାଙ୍କର ଦେହର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ପୋଲିସ ନିସ୍ତୁକ ହାତ ବାଡ଼ି ବିଭିନ୍ନ ସାହାଯ୍ୟରେ ସୁଶୀଲଙ୍କୁ ମାଡ଼ ମାରିଥିଲା, ଯାହାକି ସୁଶୀଲଙ୍କ ଦେହରେ ମଧ୍ୟ ଆଘାତ ବର୍ତ୍ତମାନ ସମୟରେ ଲାଗିଛି ଓ ସେ ଚିକିତ୍ସା ପାଇଁ ବର୍ତ୍ତମାନ ସମୟରେ ସମ୍ବଲପୁର ସଦର ହସ୍ପିଟାଲରେ ଭର୍ତ୍ତିଛନ୍ତି। ଅନ୍ୟ କଥା ଯଦି କହିବା, ଇଏ ଯାହା କହୁଥିଲେ ଯାହା ଅଭିଯୋଗ ମଧ୍ୟ ରଖୁଥିଲେ ସୁଶୀଲଙ୍କ 9.5 ଏକର ଜମି ନିଜ ନାଁରେ ଏକ ପଟ୍ଟା ମଧ୍ୟ ଅଛି, କିନ୍ତୁ ସେଇ ଜମିରେ ଗାଁର କିଛି ଯୁବକମାନେ ପୂର୍ବରୁ ଚାଷ କରିଥିଲେ। ଯେତେବେଳେ ତାଙ୍କର ମାମଲା ଇଏ ଯେତେବେଳେ ସେ ତାଙ୍କର ପଟ୍ଟା ନିଜ ନାଁରେ ଆସିଲା, ତ ଇଏ ଚଳିତ ବର୍ଷ ତାଙ୍କ ଜମିରେ ମଧ୍ୟ ସେ ଚାଷ କରିଥିଲେ, କିନ୍ତୁ ଏହି ସମୟରେ ଯେଉଁ ଉକ୍ତ ଦୁଇ ଜଣ ଯୁବକ ବା ଯେଉଁ ଯୁବକମାନେ ପୋଲିସକୁ ଆଣିଥିଲେ, ସେହି ଯୁବକମାନେ ଚଳିତ ବର୍ଷର ଫସଲ ଯେଉଁ ଫସଲକୁ ସୁଶୀଲ ନିଜ ଫସଲ କରିଥିଲେ ସେହି ଫସଲକୁ ଜୋର ଜବରଦସ୍ତି ଉକ୍ତ ଦୁଇ ଜଣ ଯୁବକ କିଛି ଗୁଣ୍ଡା ଆଣିକି ଫସଲକୁ ନିଜେ ନେଇଯାଇଥିଲେ। ତାକୁ ନେଇକି ଯେତେବେଳେ ପୁଣି ଇଏ କଥା ଯେତେବେଳେ ଯେତେବେଳେ ବର୍ତ୍ତମାନ ସମୟରେ ଏଇ ଜମିରେ ସୁଶୀଲ ଚାଷ କରୁଛି, ତ ତାକୁ ରୋକିବା ପାଇଁ ଏଇ ଦୁଇ ଜଣ ଯୁବକ ସୁଶୀଲଙ୍କୁ ବର୍ତ୍ତମାନ ସମୟରେ ମାଡ଼ ମାରିଥିବା ମଧ୍ୟ ଯାହା ଅଭିଯୋଗ କରୁଛି। ତାଙ୍କ ପୁଅ ମଧ୍ୟ ସମାନ କଥା କହୁଥିଲେ ଯେ ବାପାଙ୍କ ନାଁରେ 9.5 ଏକର ଜମି ରହିଛି, ଯେଉଁ ଜମିକି ଗାଁର କିଛି ଯୁବକ ପୂର୍ବରୁ ଚାଷ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସମସ୍ତ ପଟ୍ଟା ସୁଶୀଲଙ୍କ ନାଁରେ ଥିବା ବେଳେ ସୁଶୀଲ ଚଳିତ ବର୍ଷ ଚାଷ କରିଥିଲେ, ତଥାପି ସେ ଚାଷ କରିଥିଲେ ମଧ୍ୟ ସୁଶୀଲ ଏଥର ଫସଲ ନିଜର ଫସଲକୁ ଆଣିପାରିନଥିଲେ, କିନ୍ତୁ ଉକ୍ତ ଯୁବକମାନେ ତାଙ୍କର ଯେଉଁ ଫସଲ ଥିଲା ଚଳିତ ବର୍ଷ ଯେଉଁ ଫସଲ କରିଥିଲେ ତାକୁ ମଧ୍ୟ ନେଇଥିଲେ। କିନ୍ତୁ ଅନ୍ୟପଟେ ଦେଖିବା, ଏଇ ଯେଉଁ ଯୁବକମାନେ ଅଛନ୍ତି ଏ ଯୁବକମାନଙ୍କର ପଛରେ ବୁର୍ଲା ପୋଲିସ ରହିଛି, ଯାହା ସୁଶୀଲ ମଧ୍ୟ ଅଭିଯୋଗ କରିଥିଲେ ବୁର୍ଲା ପୋଲିସକୁ ଏକଥା ନେଇକି ମଧ୍ୟ ଏମାନେ ପୂର୍ବରୁ ଅଭିଯୋଗ କରିଥିଲେ, କିନ୍ତୁ ବୁର୍ଲା ପୋଲିସ ତାଙ୍କ କଥା କୌଣସି ପ୍ରକାର ଶୁଣିନଥିଲା। କିନ୍ତୁ ଗତକାଲି ମଧ୍ୟ ସମାନ ଘଟଣା ଘଟିଛି, ଗତକାଲି ସକାଳେ ମଧ୍ୟ ଯେଉଁ ଦୁଇ ଜଣ ଯୁବକ ତାଙ୍କ ସହିତ କିଛି ପୋଲିସ କର୍ମଚାରୀ ମଧ୍ୟ ସୁଶୀଲଙ୍କ ଘରକୁ ଆସିଥିଲେ, ଆଉ ଏହି ସମୟରେ ସୁଶୀଲଙ୍କୁ ମଧ୍ୟ ସାଧା କାଳେ ଦସ୍ତଖତ ଦେବା ପାଇଁ କହିଥିଲେ, କିନ୍ତୁ ସୁଶୀଲ ସିଧାସଳଖ ମନା କରିଥିଲେ। କାହିଁକି ନା କୁହାଯାଇପାରେ ଜମିବାଡି ବିବାଦକୁ ନେଇ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଆଉ ସବୁଠୁ ବିଡ଼ମ୍ବନାର କଥା ହେଉଛି ସାଧାରଣ ଲୋକଙ୍କ ସହିତ ପୋଲିସ ମଧ୍ୟ ଯାଇ ବେଆଇନ ଭାବେ ଜଣଙ୍କୁ ସାଧା କାଗଜରେ ଦସ୍ତଖତ କରିବାକୁ କହିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମାଡ଼ ମାରିବା, ଇଏ ନିହାତି ଭାବରେ ନିନ୍ଦାଜନକ ବିଷୟ ଏବଂ ଏହାର ପୂରାପୂରି ଭାବେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ସୂଚନା ପାଇଁ। ତେବେ ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖିବା, ନମସ୍କାର।